ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଉଛି ଆମ ଦେଶ ପାଇଁ ବହୁତ ବଡ଼ ଦିନ। ଏହି ପବିତ୍ର ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲି କହିଥାଉ। ଆପଣମାନଙ୍କୁ ଏହି ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇ ଆସିଥିଲା। ଭାରତର ସ୍ୱତନ୍ତ୍ର ସମ୍ବିଧାନ ସେତେ ଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତ ଭାରତୀୟବାସୀ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ଆମ ନିଜର ସମ୍ବିଧାନ ଅନୁସାରେ ଦେଶର ଶାସନ ହେବା ଉଚିତ। ସେଥିପାଇଁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଆମ ଭାରତୀୟମାନଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନର ଖସଡ଼ା ତିଆରି କରିଥିଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହୋଇଥିଲା। ଆଉ ସେଥିପାଇଁ ଆମେ ଭାରତୀୟବାସୀମାନେ ଜାନୁଆରୀ 26 ତାରିଖକୁ ଆମ ଦେଶର ଏକ ରାଷ୍ଟ୍ରୀୟ ପର୍ବ ଭାବରେ ପାଳନ କରିଥାଉ। ତ୍ରିରଙ୍ଗା ପତାକା ତଳେ ସମସ୍ତ ଭାରତୀୟବାସୀ ଏକଜୁଟ ହୋଇ ଭାରତରେ କୋଣ ଅନୁକୋଣରେ ସମ୍ମାନ ଜଣାଇଥାନ୍ତି। ସେହିଦିନ ତ୍ରିରଙ୍ଗା ପତାକା ଘରେ ଘରେ, ପୁରପଲ୍ଲୀରେ, କୁଟୀରରେ, ଅଫିସରେ, ସ୍କୁଲ କଲେଜରେ ସମସ୍ତ ସ୍ଥାନରେ ଉଡ୍ଡୟମାନ କରାଯାଇଥାଏ। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକର ଉତ୍ସବ ନୁହେଁ, ଏହା ଆମ ପାଇଁ, ଆମ ଭାରତବାସୀ ପାଇଁ ଆତ୍ମସମୀକ୍ଷାର ଦିନ। ଏହି ଦିନ ଆମେ ଶପଥ ନେବା ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷିତ ରଖିବା, ଶ୍ରଦ୍ଧା ସମ୍ମାନ ଦେବା। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।